କରୋନା ମହାମାରୀ ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି, ଯାହାକି ଭାରତ ବର୍ଷର ସମସ୍ତ ସହର ବଜାର ଆଜି ମାନେ ଯେମିତି ବନ୍ଦ ରହିଛି, ସେହିଭଳି ଭାବରେ ରାଜ୍ୟ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକି ସହରାଞ୍ଚଳ ସବୁ ଓଡ଼ିଶାରେ ବନ୍ଦ ରହିବ, ରାଜ୍ୟର ସବୁ ବନ୍ଦ ରହିବ। ସେହିଭଳି ଭାବରେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାର କତିପଦା ଉପଖଣ୍ଡର ସଦର ମହକୁମା ଉଦଳାଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାକି ଦୋକାନ ବଜାର ସବୁ ବନ୍ଦ ରହିଛି। ଏବଂ ଯଦି ବି ଚଳାଚଳ କରିବା ପାଇଁ ନିର୍ଦ୍ଦେଶ ରହିଛି ଯାତ୍ରୀବାହୀ ବସ୍ ଏବଂ ପରିବହନ, ତଥାପି ଆମେ ଦେଖିବାକୁ ପାଉଛୁ ଯେ ବନ୍ଦ ରହିଛି। କିନ୍ତୁ କହିବାକୁ ଗଲେ କିଛି ଅମାନିଆଙ୍କ ପାଇଁ ପୋଲିସ ଏଇ କଡ଼ା ମାନେ ପହରା ଦେଉଛି, ମାସ୍କ ଚେକିଂ କରୁଛି ଏବଂ ସେମାନଙ୍କୁ ଚେକିଂ କରୁଛି ଏବଂ ଫାଇନ୍ ମଧ୍ୟ କାଟୁଛି। ବିଭିନ୍ନ ଛକ ଜାଗାରେ ପୋଲିସ ପଇଁତରା ମାରୁଛି। ତ ଶନିବାର ଏବଂ ରବିବାର ଏ ଦୁଇ ଦିନକୁ ପୁରାପୁରି ମାନେ ଜଗୁଛି, ଯାହାକି ପୋଲିସର କର୍ତ୍ତବ୍ୟ ସେମାନେ କରୁଛନ୍ତି, କିନ୍ତୁ ଅମାନିଆମାନଙ୍କର ମଧ୍ୟ ଚାଲିଛି। ତ ଆମେ ଏଇଠି କହି ରଖିବା ଯେ କରୋନା ମହାମାରୀ ମଧ୍ୟ ଏ ଅଞ୍ଚଳରେ ଆସି ପହଞ୍ଚି ଯାଇଛି। କିନ୍ତୁ ସବୁଠାରୁ ପରିତାପର କଥା ଯେ ସହରାଞ୍ଚଳ ବନ୍ଦ ରହିଛି, କିନ୍ତୁ ଗ୍ରାମାଞ୍ଚଳ ଖୁଲମ୍ ଖୁଲା ତାମାନେ ଚାଲିଛି। ଆଜି ସାପ୍ତାହିକ ହାଟ କୁହନ୍ତୁ, ଆଜି ସହର ବଜାର କୁହନ୍ତୁ, ଆମେ ଯଦି ଦେଖିବା ଏପରି ପରିପ୍ରେକ୍ଷୀରେ ଆମେ ଆଜି ସିଧାସଳଖ ପଚାରିବା, ଭାଇ କୁଆଡ଼େ ଆସିଥିଲେ ଆପଣ? ମୁଁ ମେଡ଼ିକାଲରେ ସାର୍, ମୁଁ ମେଡ଼ିକାଲରେ ଆମ ପେସେଣ୍ଟ ଆମର ବହୁତ ଗୁରୁତ୍ୱର, ସିଏ ବ୍ଲଡ଼ ତାର ଦରକାର, ସେଥିପାଇଁ ତେଲ ପକାଇକି ମୁଁ ଜଣେ ଆସିଥିଲେ, ମେଡ଼ିକାଲ ଆସିଥିଲେ, ବ୍ଲଡ଼ ଦରକାର ଅଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା ଯେ ଇ ଯେଉଁ ଚାଲିଛି ବନ୍ଦ ରହୁ, ନିଶ୍ଚିନ୍ତ ଭାବରେ ଏ ବନ୍ଦକୁ ସମସ୍ତେ ମାନିବା ଦରକାର, ଏ ବନ୍ଦକୁ ସମସ୍ତେ ପାଳନ କରିବା ଦରକାର। କିନ୍ତୁ ତ ଏଇ ଯେଉଁ ଆସିଛନ୍ତି, ଭାଇ କୁଆଡ଼େ ଆସିଛ? ଏ ହସ୍ପିଟାଲ ଛୁଆଡ଼ ଜ୍ୱର ହେଉଛି, ଦେଖିତେ ଆସିଥିଲେ। ହଁ ଆଜ୍ଞା, ତ ଆପଣମାନେ ଜାଣିଛନ୍ତି ଯେ ଆଜି ବନ୍ଦ ରହିଛି ଶନିବାର, ସମସ୍ତେ କେବଳ ବାହାନା ଦେଉଛନ୍ତି ଆମେ ଡାକ୍ତରଖାନାକୁ ଆସିଥିଲୁ। ଏଇଟା ତ ଆମେ ନିଶ୍ଚିନ୍ତ ଭାବରେ କହିପାରିବା, ତ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଏଇଟା କେବଳ ଡାକ୍ତରଖାନାର ବାହାନା। ତେଣୁ ଆମେ ଏଇଠି ଆଉ ଟିକେ କହିବାକୁ ଚାହେଁ ଯେ କପ୍ତିପଦା ଉପଖଣ୍ଡ ଏଇ ଯେଉଁ ସଦର ମହକୁମା ଅଛି, ଏଠି କୋର୍ଟ ଅଛି, କଚେରୀ ଅଛି, ଡାକ୍ତରଖାନା ଅଛି ଏବଂ ଏଠି ସବୁ ପ୍ରକାର ମାନେ ଗୋଟେ ଛୋଟ ବାଣିଜ୍ୟ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କର ଯାତାୟତ ସବୁବେଳେ ଏଠି ଭିଡ଼ ରହିଥାଏ। କିନ୍ତୁ ସରକାରଙ୍କର ଏଇ ନିଷ୍ପତ୍ତି କେତେ ଦୂର ପାଳନ କରୁଛନ୍ତି ସାଧାରଣ ଲୋକ, ଆମେ ତାହାକୁ ମଧ୍ୟ ଦେଖିବା ଆବଶ୍ୟକ ରହିଛି। ମୁଁ ଏଠି ଜଣେ ପୋଲିସ ବନ୍ଧୁ ଆମର ଅଛନ୍ତି, ଆମେ ତାଙ୍କୁ ପଚାରିବା ପ୍ରତିକ୍ରିୟା ଯେ କେମିତି ତାମାନେ ଚାଲିଛି ଆଜି ଚେକିଂ। ଆଜି ଯେହେତୁ ସରକାରଙ୍କର ଗୋଟେ ଲାଗୁ ହେଇଥିଲା ସଟଡାଉନ, ସେ ସଟଡାଉନଟାକୁ ଯେମିତି କଡ଼ାକଡ଼ି କରାଯିବ ସେ ଅନୁସାରେ ଲୋକମାନଙ୍କୁ ଚେକିଂ କରାହେଉଛି, ଯେଉଁମାନେ ଆସୁଛନ୍ତି ସେମାନେ ପଚରାଉଚରା କରାହେଉଛି କେଉଁଥିପାଇଁ ସେମାନେ ଆସୁଛନ୍ତି, କେତେ ଦୂର ତାଙ୍କର ମାନେ ଆବଶ୍ୟକତା ରହିଛି, ସେ ଦୃଷ୍ଟିକୁ ଦେଖି ଆମେ ତାଙ୍କୁ ପଚରାଉଚରା କରୁଛୁ। କେତେ ଦୂର ସଫଳ ହେଇଛି ତାହେଲେ ନିଶ୍ଚିନ୍ତ ଭାବରେ ଆମେ କହିବା, ପୋଲିସ ମଧ୍ୟ ତାର ଚେକିଂ କି କଡ଼ାକଡ଼ି କରୁଛି। ତ କଡ଼ାକଡ଼ି କରିବା ଭିତରେ ଇଏ ଯେଉଁ ଚାଲିଛି ଚେକିଂ, ଆମେ ଉଦଳା ହାଇସ୍କୁଲ ଛକର ଆମେ ଚେକିଂ ମାନେ ଏଇ ଯେଉଁ ମାନେ ପୋଲିସ ଚେକିଂ କରୁଛୁ, ଏଇ ଉଦଳା ହାଇସ୍କୁଲ ଛକ ଯେଉଁଟାକି ଉଦଳାରୁ ବାରିପଦା ରାସ୍ତାର ଏଇ ମୁଖ୍ୟ ଛକରେ ଆମେ ଅଛେ, ଚେକିଂ କଡ଼ାକଡ଼ି ହେଇଛି। ଆମେ ଆଶା ରଖିବା ଲୋକମାନେ ନିଶ୍ଚିନ୍ତ ଭାବରେ ଏଇଟାକୁ ଗ୍ରହଣ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ ଏବଂ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ ଏବଂ ଘରକୁ ଗଲେ ହାତ ଧୋଇ ସେମାନେ ଖାଆନ୍ତୁ। ଏଇ ଯେଉଁ ନିୟମକୁ ରାଜ୍ୟ ସରକାରଙ୍କର ଏଇ ତିନି ଗୋଟି ନିୟମକୁ କଡ଼ାକଡ଼ି ଭାବରେ ପାଳନ କଲେ ନିଶ୍ଚିନ୍ତ ଭାବରେ କରୋନାକୁ ଆମେ କରୋନାଠୁ ଜିତିପାରିବା। ଏ ପ୍ରକାର ଯେଉଁ ରହିଛି ସରକାରଙ୍କ ନିୟମ, ତେଣୁ ଆଜି ମାନେ ଜୋରଦାର ଆକୁ କରାଯାଇଛି। ଉଦଳାରୁ ସନ୍ତୋଷ ବାଛିନୀ, ଅର୍ଗସ୍ ନ୍ୟୁଜ୍।